ଆପଣମାନଙ୍କୁ ସ୍ୱାଗତ। 31 ଜୁଲାଇରେ ବିହାରରେ ଯନ୍ତର ମନ୍ତର ଠାରେ ହୋଇଥିବା ଏସ୍ଏସ୍ସି ପ୍ରୋଟେଷ୍ଟ ବିଷୟରେ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ, କାରଣ ଏହା ବୋଧହୁଏ କୌଣସି ନ୍ୟୁଜ୍ ଚ୍ୟାନେଲରେ ହେଡ଼ଲାଇନରେ ନଥିବ। ଏହି ଦିନ ଭାରତରେ ଏକ ଦୁଃଖଦପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଥିଲା। ଏଠାରେ ଏସ୍ଏସ୍ସି ଏଗେନଷ୍ଟରେ ଦେଶର ବଡ଼ ବଡ଼ ଟିଚରମାନେ, ଯେମିତିକି ଅଭିନବ ସାର୍, ରାକେଶ ଯାଦବ ସାର୍, ନିତୁ ମ୍ୟାମ୍, ଆଦିତ୍ୟ ରଞ୍ଜନ ସାର୍, ଦୀପକ ଭାଟି ସାର୍, ଗଗନ ପ୍ରତାପ ସାର୍ ସମେତ ଆହୁରି ଅନେକ ଟିଚରମାନେ ପ୍ରୋଟେଷ୍ଟ କରିଥିଲେ। କିନ୍ତୁ ସେମାନଙ୍କୁ କାନୁନର ସହାୟତା ନେଇ ପୋଲିସମାନଙ୍କ ଦ୍ୱାରା ଆରେଷ୍ଟ କରାଯାଇଛି, ଯେପରିକି ସେମାନେ କିଛି ଭୁଲ କାମ କରିଛନ୍ତି। ଟିଚରମାନଙ୍କୁ କିପରି ଚୋର ଡକାୟତଙ୍କ ଭଳି ବ୍ୟବହାର କରାଯାଉଛି, ଆପଣମାନେ ଦେଖିପାରୁଥିବେ। ସେମାନେ ପିଲାମାନଙ୍କ ପାଇଁ, ହକ୍ ପାଇଁ ଲଢ଼ୁଥିଲେ। ଆପଣମାନେ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବେ ଆସନ୍ତୁ ଜାଣିବା ପ୍ରୋଟେଷ୍ଟର କାରଣ କ'ଣ ଥିଲା। ପିଲାମାନଙ୍କର ମୁଖ୍ୟ ଅଭିଯୋଗ ଏଇ ଯେ ଏକ୍ଜାମର ଭେଣ୍ଡର ଟିସିଏସ୍ ଠାରୁ ଏଡୁକିଟକୁ ଦିଆଯାଇଛି, ଯାହାକି ୟୁପିଏସ୍ସି ଘୋଟାଲାରେ ସମ୍ପୃକ୍ତ ଥିଲା ଏବଂ ଏସ୍ଏସ୍ସି ସିଏଚ୍ଏସ୍ଏଲ୍ର ଏକ୍ଜାମରେ ଅନିୟମିତତା ଦେଖାଯାଇଛି ଏବଂ ସେଣ୍ଟର ମାନଙ୍କରେ କମ୍ପ୍ୟୁଟର ବନ୍ଦ ହୋଇଯିବା, ମାଉସ୍ ନ ଚାଲିବା, ପିଲାମାନଙ୍କୁ ଜବରଦସ୍ତି ସାଇନ୍ କରାଇବା, କିଛି ପିଲାଙ୍କୁ ମାରିବା ଅଭିଯୋଗ ମଧ୍ୟ ଆସିଛି ଏବଂ ସେଣ୍ଟର ଗୁଡ଼ିକ ପ୍ରଫେସନାଲ ଜାଗାରେ ନ ପକାଇ ମନ ଇଚ୍ଛା ପକାଯାଇଛି ବୋଲି ପିଲାମାନେ ଅଭିଯୋଗ କରୁଛନ୍ତି। ଏକ୍ଜାମ ସେଣ୍ଟର ଭିତରେ ଏକ୍ଜାମ ଚାଲିଲା ବେଳେ ଇନଭିଜିଲେଟର ମାନଙ୍କ ଦ୍ୱାରା ମୋବାଇଲ ଚଲାଇବା ଭଳି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। କିଛି ପିଲାମାନଙ୍କ ସେଣ୍ଟର 400-500 କିଲୋମିଟର ଦୂରରେ ଏବଂ ତାହାର ନୋଟିସ୍ ମଧ୍ୟ 2 ଦିନ ପୂର୍ବରୁ ଆସୁଛି। ତାପରେ ପିଲାମାନେ କେମିତି ଯିବେ ପରୀକ୍ଷା ଦେବା ପାଇଁ? 400-500 କିଲୋମିଟର ଦୂରରେ 2 ଦିନ ପୂର୍ବରୁ ଯଦି ନୋଟିସ୍ ଆସିବ, କେମିତି ପିଲାମାନେ ତାର ସାମ୍ନା କରିବେ? ଏମିତି ବି ଦେଖିବାକୁ ମିଳିଛି, ବିହାରରେ କିଛି ପିଲାଙ୍କର ସେଣ୍ଟର ଆଣ୍ଡାମାନ ନିକୋବରରେ ପଡ଼ିଛି, ଯାହାକି ପାଖାପାଖି 2000 କିଲୋମିଟର ଦୂରରେ ଏବଂ ତାହା ମଧ୍ୟ ପିଲାମାନେ ପରୀକ୍ଷା ଦେବାକୁ ଯିବା ଲାଗି ପ୍ରଶ୍ନ ଉଠେଇଛନ୍ତି। ଏବଂ ଏସ୍ଏସ୍ସିର ପ୍ରଶ୍ନର ଲେବୁଲ କିପରି ଆସୁଛି, ତାହା ଆପଣମାନେ ଦେଖିବାକୁ ପାଇବେ କି ଏଇ ଦେଖନ୍ତୁ ଗୋଟେ ପ୍ରଶ୍ନ, ଯେମିତି "डीजे वाला बाबू गाने की गायक का स्टेज नेम क्या है?" ଇଏ ହେଉଛି ଜିକେ ପ୍ରଶ୍ନ। ଆଉ ଏକ ପ୍ରଶ୍ନ, "क्वीन फिल्म में लंदन ठुमकदा गाने की महिला सिंगर का नाम क्या है?" और एक प्रश्न आया है, "उस गायिका का नाम बताइए जो 2012 में रिलीज हुई इश्क वाला लव गायिका है। इनमें से कौन सा गाना किशोर कुमार ने नहीं गाया है?" ଏଇ ହେଉଛି ଏସ୍ଏସ୍ସି ଜିଡିରେ ପଡ଼ିଥିବା ପ୍ରଶ୍ନ କିଛି ଅଛି, ଯାହାକି ପିଲାମାନଙ୍କୁ ଦିଆହେଉଛି। ପିଲାମାନେ ପାଠ ପଢ଼ିବେ ନା ବଲିଉଡ଼ ଫିଲ୍ମ ଦେଖିବେ, ତାହା କିଛି ଜଣାପଡ଼ୁନି। ଏହି ଭିଡ଼ିଓଟି ବନେଇବାର ଉଦ୍ଦେଶ୍ୟ ଏହିକି ଯେ ଆପଣମାନେ ମଧ୍ୟ ସଜାଗ ହୁଅନ୍ତୁ, କାରଣ ଆପଣମାନେ ମଧ୍ୟ ଏହାର ଶିକାର ହେଇପାରନ୍ତି। ଏମିତି ଆପଣମାନଙ୍କ ସାଙ୍ଗରେ ମଧ୍ୟ ହେଇପାରେ। ସେଥିପାଇଁ ଆପଣଙ୍କୁ ପ୍ରସ୍ତୁତ ରହିବାକୁ ଏ ଭିଡ଼ିଓଟି ବନାଯାଇଥିଲା। ଧନ୍ୟବାଦ।